ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଥିଲା ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଚିଠି ଲେଖିବାର 2 ମାସ ଭିତରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରିବେ, ଯାହାକି ଅଗଷ୍ଟ 4 ପରିଚାଳନା କମିଟିରେ ଖୋଦ୍ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ଯିଏ ରହିଛନ୍ତି ସମର୍ଥ ଶର୍ମା କହିଥିଲେ। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ସଫା ନିର୍ଦ୍ଦେଶ ରହିଥିଲା ପରିଚାଳନା କମିଟି ଯେତେବେଳେ ଚିଠି ଲେଖିବା ରାଜ୍ୟ ସରକାରଙ୍କୁ, ତା'ର 2 ମାସ ମଧ୍ୟରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ହାଇ ଲେବୁଲ୍ ଟିମ୍ ଗଠନ କରିବେ ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାର ଗଣତି ମଣ ପାଇଁ। କିନ୍ତୁ ପରିଚାଳନା କମିଟି ଏପର୍ଯ୍ୟନ୍ତ ଚିଠି ଲେଖିଲା ନାହିଁ। ଖୋଦ୍ ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର ଆମକୁ ପ୍ରତିକ୍ରିୟା ଅର୍ଗସ୍କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଲେ, ଆମେ ଏପର୍ଯ୍ୟନ୍ତ ଚିଠି ଲେଖିନାହୁଁ, ଆସନ୍ତା ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇ ଚିଠି ଲେଖାଯିବ। କିନ୍ତୁ ସମ୍ବେଦନଶୀଳ ପ୍ରସଙ୍ଗରେ ସମ୍ବେଦନହୀନ ଉତ୍ତର ରଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆମେ ଯେତେବେଳେ ପଚାରିଥିଲୁ ଆପଣ କେତେ ଶୀଘ୍ର ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ଆବଶ୍ୟକ ପଡ଼ୁଛି, କ'ଣ ପାଇଁ ଲେଖୁନାହାନ୍ତି, ମୁଖ୍ୟ ପ୍ରଶାସକଙ୍କ ଉତ୍ତର ଥିଲା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ରତ୍ନଭଣ୍ଡାର ସୁରକ୍ଷିତ ଅଛି। ଏହା ଥିଲା ସମ୍ବେଦନହୀନ ଉତ୍ତର। ଯଦି ମୁଖ୍ୟ ପ୍ରଶାସକ ଦାୟିତ୍ୱ ଗ୍ରହଣ କରିବାଠୁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ତ ଖୋଲା ଯାଇନି, ଅନେକ ବର୍ଷ ହେଲା, 45 ବର୍ଷ ହେଲା। ଯଦି ମୁଖ୍ୟ ପ୍ରଶାସକଙ୍କ ସମୟରେ ରତ୍ନଭଣ୍ଡାର ଖୋଲିବା କଥା ଆସିନାହିଁ, ରତ୍ନଭଣ୍ଡାର ଖୋଲା ଯାଏ ନାହିଁ, ମୁଖ୍ୟ ପ୍ରଶାସକ କିଭଳି ଜାଣିଲେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ବୋଲି? ଆମ ସେ ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ ଅଛନ୍ତି। ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାରଙ୍କୁ ଯଦି ଚିଠି ଲେଖିବା ପରିଚାଳନା କମିଟି, 2 ମାସ ମଧ୍ୟରେ ରାଜ୍ୟ ସରକାର ହାଇ ଲେବୁଲ୍ ଟିମ୍ ଗଠନ କରିବେ, କିନ୍ତୁ ପରିଚାଳନା କମିଟି ଚିଠି ତ ଲେଖୁନାହିଁ। ଆଜ୍ଞା ଦେଖନ୍ତୁ, ସିଏ ଯେଉଁ ଅଗଷ୍ଟ 4 ଗୋଟେ ନିଷ୍ପତ୍ତି ପରିଚାଳନା ନିଷ୍ପତ୍ତି ନେଇଥିଲେ ଯେ ରତ୍ନଭଣ୍ଡାର ଖୋଲା ହେଲା ସମୟରେ ଆମର ରତ୍ନ ଅଳଙ୍କାର ଯାଞ୍ଚ କରାଯିବ। ଆଉ ରତ୍ନଭଣ୍ଡାର କେବେ ଖୋଲା ହେବ, 45 ବର୍ଷ ହେଲାଣି ରତ୍ନଭଣ୍ଡାର, ରତ୍ନ ଅଳଙ୍କାର ଗଣତି ମଣତି ହେଇନି। ତେଣୁ ଏ ଯେଉଁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ମୁଖ୍ୟ ପ୍ରଶାସକଙ୍କର, କାରଣ ମୁଖ୍ୟ ପ୍ରଶାସକ ହେଉଛନ୍ତି ଶ୍ରୀଜଗନ୍ନାଥ ମନ୍ଦିରର ଏଜିକ୍ୟୁଟିଭ୍ ଅଫିସର। ଆଉ ସେ ଯେଉଁ ପରିଚାଳନା ଯେଉଁ ନିଷ୍ପତ୍ତି ନିଆଯିବ ତାକୁ ସିଏ କାର୍ଯ୍ୟକାରୀ କରେଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାର ଭିତ୍ତି ରହସ୍ୟ କ'ଣ? ଏପଟେ ଚିଠି ଲେଖିବାକୁ ଡର ଲାଗୁଛି, ସରକାରଙ୍କୁ 3rd ଫ୍ଲୋର୍ରୁ ନିର୍ଦ୍ଦେଶ ପାଇନାହାନ୍ତି ବୋଲି ଚିଠି ଲେଖୁନାହାନ୍ତି। ସେପଟେ ଯେଉଁ ମାନେ ମତବ୍ୟ ଦେଉଛନ୍ତି ଗଣମାଧ୍ୟମରେ ସବୁ ଠିକ୍ଠାକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଦିନରେ ଲଣ୍ଠନ ଦେଇ ସଦୃଶ ଶାଳୀନତା ପୋଷାକ ପରିଧାନ କରିବା ଯେଉଁ ପ୍ରସଙ୍ଗ ଆସିଲା, ଇଏ ରତ୍ନଭଣ୍ଡାରକୁ ଏଡ଼େଇବାକୁ କରାଯାଇନି ତ? ଆଜ୍ଞା ନିଶ୍ଚୟ, ଯେଉଁ ଶାଳୀନତା ପୋଷାକ ଯେଉଁ ମଝିରେ ଗୋଟେ ଏଣ୍ଟ୍ରି କରାଇଲେ ପ୍ରସଙ୍ଗ, ଇଏ ରତ୍ନଭଣ୍ଡାର ଚାରିଦ୍ୱାର ଖୋଲିବା, ଜଗନ୍ନାଥଙ୍କ ଜମି, ଏ ବିଭିନ୍ନ ପ୍ରକାର ଯେଉଁ ଅବ୍ୟବସ୍ଥା ଅଛି ମନ୍ଦିରରେ ତାକୁ ଘଣ୍ଟ ଘୋଡ଼େଇକି ଆଉ ଗୋଟେ ନୂଆ ଇସ୍ୟୁ ତିଆରି କଲେ। ଅଶାଳୀନ ପୋଷାକ କେତେ ପରସେଣ୍ଟ ଲୋକ ପିନ୍ଧିକି ଆସୁଛନ୍ତି? ହାର୍ଡ଼ଲି 1% ବି ଲୋକ ପିନ୍ଧିକି ଆସୁନାହାନ୍ତି, ବହୁତ ରେୟାର। ତାକୁ ନେଇ ଗୋଟେ ନାଟକବାଜି କରିବା, ଚିଠି ଲେଖି ଯଦି ଇଏ ଯେଉଁ ମୁଖ୍ୟ ପ୍ରଶାସକ ଆମର ହୋଟେଲ ଆସୋସିଏସନ୍ ଚିଠି ଲେଖିପାରୁଛି, ଦୈତାପତି ନିଯୋଗ ବିଭିନ୍ନ ନିଯୋଗକୁ ଚିଠି ଲେଖିପାରୁଛି, ସେ ଅପାରଗ ମୁଖ୍ୟ ପ୍ରଶାସକ କାହିଁକି ଆଜି ମଧ୍ୟ ସରକାର ଚିଠି ଲେଖିନି? କାରଣ କ'ଣ? କ'ଣ ପାଣ୍ଡିଆନ ଯେବେ କହିବେ ସେ ଚିଠି ଲେଖିବେ ପୁନର୍ବାର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ ତାହେଲେ? ଆଜ୍ଞା ଦେଖନ୍ତୁ, ଯେଉଁ ସରକାର, ଯେଉଁ ବିଜେଡ଼ି ଦଳ, ଯେଉଁ ପ୍ରଶାସକ ସୁପ୍ରିମକୋର୍ଟର ଆଦେଶ ପାଳନ କରୁନାହାନ୍ତି, 2019 ନଭେମ୍ବର 4 ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରତ୍ନଭଣ୍ଡାର ଇନଭେଣ୍ଟୋରୀ କରାଯିବ, ସେ ନିର୍ଦ୍ଦେଶ ପାଳନ କରନ୍ତି, ଇଏ ହାଇକୋର୍ଟ ନିର୍ଦ୍ଦେଶ କ'ଣ ପାଳନ କରିବେ? ଏମାନେ ଏବେ ରିସେଣ୍ଟଲି ଇଲେକ୍ସନ୍ ପୂର୍ବରୁ ଏମାନେ, ମୁଁ ସ୍ପଷ୍ଟ କହୁଛି, ଏ ଅପାରଗ ଅଧିକାରୀମାନେ ସରକାରକୁ ଚିଠି ଲେଖିବେନି, ଇଏ ଘଣ୍ଟ ଘୋଡ଼ିଆ ସରକାର ଘଣ୍ଟ ଘୋଡ଼ିଆ ସଦସ୍ୟ, ସରକାର କେମିତି ବଦନାମ ନ ହେବ ଇଲେକ୍ସନ୍ ପୂର୍ବରୁ, କାରଣ ରତ୍ନଭଣ୍ଡାର ଖୋଲା ଯେମିତି ଆପଣ ଆଲୋଚନା କରୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ବି ଆସୁଛି ଯେ କାହିଁକି ଏପର୍ଯ୍ୟନ୍ତ ଚିଠି ଲେଖାଯାଉନି ଏବଂ କାହିଁକି କମିଟି ଗଠନ ଦିଗରେ ରାଜ୍ୟ ସରକାର ଆଗଭର ହେଉନାହାନ୍ତି, ଏହାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି, ଆପଣ ନଜର ରଖିଥାନ୍ତୁ। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।